ନମସ୍କାର, ମୁଁ ପପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। ପୁରୀ ନ୍ୟୁଜ୍। କରୋନା ଲକ୍ଷଣ ନଥିବା ସଂକ୍ରମିତ ରୋଗୀମାନଙ୍କ ଗୃହ ଏକାନ୍ତବାସ ସମ୍ପର୍କରେ ଆଲୋଚନାଚକ୍ର। କରୋନା ଲକ୍ଷଣ ନଥିବା ସଂକ୍ରମିତ ରୋଗୀମାନଙ୍କ ଗୃହ ଏକାନ୍ତବାସ ସମ୍ପର୍କରେ ନୀଳାଦ୍ରି ବେଳାଭୂମିରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲକ୍ଷଣ ନଥିବା କରୋନା ସଂକ୍ରମିତ ବ୍ୟକ୍ତି ନିଜ ଘରେ ଏକାନ୍ତବାସ ନିମନ୍ତେ ଅଲଗା ଘର ଓ ଶୌଚାଳୟ ଥିବା ଆବଶ୍ୟକ। ସମ୍ପୃକ୍ତ ବ୍ୟକ୍ତିଙ୍କ ଦେଖାଶୁଣା ଓ ଯତ୍ନ ନେବା ପାଇଁ ଜଣେ ସୁସ୍ଥ ଲୋକ ଘରେ ଥିବା ଆବଶ୍ୟକ। ସଂକ୍ରମିତ ବ୍ୟକ୍ତିଙ୍କର ମଧୁମେହ ଓ କର୍କଟ ଭଳି ଅନ୍ୟ ରୋଗ ନଥିବ ଏବଂ ସେ ଶିଶୁ କିମ୍ବା ତାଙ୍କୁ 60ରୁ ଉର୍ଦ୍ଧ୍ୱ ବୟସ ନହେବା ଉଚିତ। ଏକାନ୍ତବାସ ନିମନ୍ତେ ସମ୍ପୃକ୍ତ ବ୍ୟକ୍ତି ଲିଖିତ ଭାବେ ଇଚ୍ଛା ବ୍ୟକ୍ତ କରିବେ। ଏଭଳି ରୋଗୀ ଚିହ୍ନଟ ପରେ ଡାକ୍ତରୀ ଦଳ ଘରକୁ ଯାଇ ଗୃହ ଏକାନ୍ତବାସ ପାଇଁ ଥିବା ବ୍ୟବସ୍ଥା ଯାଞ୍ଚ କରିବେ। ଏଥିପାଇଁ ସମ୍ପୃକ୍ତ ୱାର୍ଡ ନୋଡାଲ ଅଧିକାରୀ ସହଯୋଗ କରିବେ। ସଂକ୍ରମିତ ବ୍ୟକ୍ତିଙ୍କ ଘର ଆଗରେ ନାଲି ରଙ୍ଗ ଷ୍ଟିକର ଲଗାଯିବ। ଏଥିରେ ସବିଶେଷ ତଥ୍ୟ ରହିବ ଓ ସେହି ବ୍ୟକ୍ତି ଓ ତାଙ୍କ ପରିବାରର ସଦସ୍ୟ ଯେପରି ବାହାରେ ବୁଲାବୁଲି ନ କରିବାକୁ ନୋଡାଲ ଅଧିକାରୀମାନେ ନିଶ୍ଚିତ କରିବେ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ଜରୁରୀ ବେଳେ ଆବଶ୍ୟକୀୟ ସରବାବପତ୍ର ଯୋଗାଇ ଦିଆଯିବ। ସମ୍ପୃକ୍ତ ବ୍ୟକ୍ତି ସୁସ୍ଥ ହେବା ଦିନଠାରୁ ଆଉ ଅଧିକ 7 ଦିନ ଏକାନ୍ତବାସରେ ରହିବେ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଅତ୍ୟାବଶ୍ୟକୀୟ ସେବା ଓ ସାମଗ୍ରୀ ଯୋଗାଣ ପାଇଁ ୟୁଥ୍ ଫର୍ ବେଟର ପୁରୀ ଭଳି ସଂସ୍ଥାର ସ୍ୱେଚ୍ଛାସେବୀ କାର୍ଯ୍ୟ କରିବେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୌର ସଂସ୍ଥା ଉପନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଦାସ, ସିଡିଏମ୍ ଓ ଡାକ୍ତର ସୁଜାତା ମିଶ୍ର, ଡାକ୍ତର ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଚିଫ୍ ବୀରଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।